ସବୁ ପ୍ରକାରର ତଥ୍ୟ ପ୍ରମାଣ ନଷ୍ଟ କରିବାଠୁ ଆରମ୍ଭ କରିକିରି କେମିତି ପ୍ରତାପ ଜେନାଙ୍କୁ ସୁରକ୍ଷା ଦିଆଯିବ ତା ପାଇଁକି ତ ମୂଳରୁ ଏଇ ସରକାର ଲାଗିଛି। ପ୍ରତାପ ଜେନାଙ୍କ ସୁରକ୍ଷାରେ ସରକାର, ପ୍ରତାପ ଜେନାଙ୍କ ସୁରକ୍ଷାରେ ଗୃହମନ୍ତ୍ରୀ, ଆଉ ପ୍ରତାପ ଜେନା ଜେରା ହେଲେ ଖୋଲିଯିବ ସବୁ ଗୁମର। ମହଙ୍ଗା ଡବଲ ମର୍ଡର ଘଟଣାରେ ଏବେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ମନ୍ତ୍ରୀଙ୍କ ପିଏ ବାପି ବିଶ୍ୱାଳ ଓ ମହଙ୍ଗା ବ୍ଲକ ଚେୟାରମ୍ୟାନ ଶରତ ନାୟକଙ୍କ ଫୋନ କଲ୍ର ଗୁମର ଖୋଲିଯିବା ପରେ ଏବେ ବିବାଦରେ ମନ୍ତ୍ରୀ। ମନ୍ତ୍ରୀଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ। ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ, କେମିତି ମନ୍ତ୍ରୀଙ୍କ ପିଏ ବାପି ବିଶ୍ୱାଳ ଓ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ପ୍ରଫୁଲ୍ଲ ବିଶ୍ୱାଳ ସହ ବାରମ୍ବାର କଥା ହେଉଛନ୍ତି, ଆଉ ଏସବୁ ଗୁମର ଖୋଲିଯିବା ପରେ କାହିଁକି ଚୁପ୍ ବସିଛି ପୁଲିସ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଲ୍ ରେକର୍ଡକୁ ପେସ୍ ନ କରିବା, 13 ନମ୍ବର ମୁଦାଲାର ନାଁ କାଟିଦେବା, ଯିଏ ହତ୍ୟାକାରୀ 1 ନମ୍ବର ମୁଦାଲା ତାକୁ ମନ୍ତ୍ରୀଙ୍କର ୱେୟାର ହାଉସ୍ ସାମ୍ନାରେ ଦିନ ଦହାଡ଼େ ଟ୍ରକ୍ ଚଢ଼େଇକି ହତ୍ୟା କରିବା, ଇଏ କିଏ କରିଛି ସବୁ? ଇଏ ସବୁ ପ୍ରତାପ ଜେନା କରିଛନ୍ତି। ଏବଂ ପ୍ରତାପ ଜେନା ଯେହେତୁ ନବୀନ ବାବୁଙ୍କର ମନ୍ତ୍ରୀ, ଯଦି ତାଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଯାଏ ଆଙ୍ଗୁଠି ସିଧାସଳଖ ନବୀନ ବାବୁଙ୍କ ଉପରକୁ ଆସିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆସିବ। ତେଣୁକରି ତାଙ୍କୁ ସୁରକ୍ଷା ଦେବା ପାଇଁକି ସବୁ ପ୍ରକାରର ଯେତେ ବେଆଇନ କାମ, ଯେତେ ଆଇନକୁ ବାଟବଣା କରିବା ପାଇଁ କାମ, ପୋଲିସ କେମିତି ଠିକ୍ ଭାବରେ ତଦନ୍ତ ନ କରିପାରିବ, କେମିତି ସତ କଥା ବାହାରକୁ ନ ଆସିବ, ୟା ପଛରେ ୟା ପାଇଁକି ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ମନ୍ତ୍ରୀଙ୍କ ପିଏ କଥା ହେଉଥିଲେ, ମନ୍ତ୍ରୀଙ୍କ ପିଏ ମନ୍ତ୍ରୀଙ୍କର ପ୍ରକ୍ସି ପକାଉଥିଲେ। ମନ୍ତ୍ରୀଙ୍କର ଯଦି ଆଦରେ ନଥାନ୍ତା ପ୍ରସ୍ତୁତପଦ ଭୂମିକା ନଥାନ୍ତା, ତାହେଲେ କେବେ ବି ଏଇଟା ହେଇ ସମ୍ଭବପର ହେଇନଥାନ୍ତା। ଏଥିରେ ମନ୍ତ୍ରୀ ମଧ୍ୟ କମ୍ପ୍ଲିଟଲି ଇନଭଲ୍ଭ, କମ୍ପ୍ଲିଟଲି ମନ୍ତ୍ରୀ ନିଶ୍ଚିତ ଭାବରେ ଏଥିରେ ଇନଭଲ୍ଭ ଅଛନ୍ତି। ସେଇଟା ଯେଉଁଟାକି ମାନ୍ୟବର କୋର୍ଟ ବି ଡିରେକ୍ଟିଭ୍ସ ଦେଇଛନ୍ତି, ଏବଂ କଲ୍ ରେକର୍ଡ଼ରୁ ମଧ୍ୟ ଯାହା ଜଣାପଡ଼ୁଛି ଯେ ବାପି ବିଶ୍ୱାଳ ଯେଉଁ ବାରମ୍ବାର କଥା ହେଇଛନ୍ତି, କାହା ବେଷ୍ଟରେ କଥା ହେଇଥିଲେ, କାହା ପ୍ରରୋଚନରେ କଥା ହେଇଥିଲେ, ତେଣୁ ବର୍ତ୍ତମାନ ତ ଏଥିରେ ମନ୍ତ୍ରୀ ବି ସ୍କାନରରେ ଆସିବା କଥା। ଆମେ ତ ବାରମ୍ବାର ଦାବି କରୁଛୁ ଯେ ସେ ଡବଲ ମର୍ଡର କେସ୍ରେ ଅଛନ୍ତି, ଇସ୍ତଫା ଦିଅନ୍ତୁ, ଦେଉନାହାନ୍ତି କାହିଁକି? ଏହାର ଅର୍ଥ ହେଲା ଏ ସରକାର ବି ସବୁ ଜାଣିଛି କି ମାନ୍ୟବର କୋର୍ଟଙ୍କ ହସ୍ତକ୍ଷେପ ଫଳରେ ବର୍ତ୍ତମାନ ଅଧା ସତ ପଦାକୁ ଆସିଲାଣି, ଆଉ ଅଧା ସତ ଆସିବ, ଏବଂ ଏଇ ଯେଉଁ ଅଧା ସତ ଆଉ ଆସିବ ଏହା ଫଳରେ ବହୁତ ଗୁଡ଼ାଏ ମନ୍ତ୍ରୀଙ୍କର ଦୁଦୁଲ୍ୟମାନ ଅବସ୍ଥା ସୃଷ୍ଟି କରିବ, ସରକାର ଭାଙ୍ଗି ଯାଇପାରେ। ମହଙ୍ଗାରେ ଗଡ଼ିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ମୁଣ୍ଡ, ଆଉ ପୁଲିସ ସାଜିଛି ଦେଖଣାହାରୀ। ବିଜେପି ନେତା କୁଳମଣି ବରାଳ ଓ ଦୀପସିଂହ ବରାଳ ହତ୍ୟାକାଣ୍ଡ ଘଟଣାରେ ପ୍ରଥମରୁ ବିବାଦରେ ଅଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏତଲାରେ 13 ନମ୍ବର ତାଲିକାରେ ଥିଲେ ମନ୍ତ୍ରୀ ପ୍ରତାପ ଜେନା, ଆଉ ତାଙ୍କ ନାଁରେ ଲାଗିଥିଲା ଦଫା 302। ହେଲେ ଚାର୍ଜସିଟ୍ରୁ ତାଙ୍କ ନାଁ କାଟି ମହଙ୍ଗା ପୁଲିସ ଭର୍ସିତ ହୋଇଥିଲା, ଆଉ ଏବେ ଏହି ଦସ୍ତାବିଜ ଫୋନ୍ କଲ୍ ଗୁମର ଖୋଲିବା ପରେ ଆଇନ ବିଭାଗର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି କୁଳମଣିଙ୍କ ପୁଅ ରମାକାନ୍ତ ବରାଳ। ଆଉ ରମାକାନ୍ତ କହିଛନ୍ତି ପ୍ରତାପଙ୍କ ପ୍ଲାନିଂରେ ହୋଇଛି ଏହି ହତ୍ୟାକାଣ୍ଡ। ଏଇଟା ପ୍ରତାପ ଜେନାଙ୍କ ପ୍ଲାନିଂରେ ହତ୍ୟା ଘଟଣା ଘଟିଛି, ଏଇଟା ଏଠି ଆଙ୍କ ମୁଣ୍ଡରେ ବୁଦ୍ଧି ନାହିଁ। ତେଣୁ ଯେହେତୁ ତାଙ୍କ ବିରୁଦ୍ଧରେ ବିଭିନ୍ନ ଆଲିଗେସନ୍ କଲୁ, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଯେଉଁ ଦୁର୍ନୀତି ହେଉ, ଯେଉଁ ଦୁର୍ନୀତିକି ପଦାଫାସ୍ କଲୁ, ମନ୍ତ୍ରୀ ଅକଳିରେ ପଡ଼ିଲେ, ତେଣୁ ସେ ଜାଣିଶୁଣିକି ଘଟଣା ତାଙ୍କ ପ୍ଲାନିଂରେ ହେଇଛି ଏଇଟା। ଆଉ ଯାହା ଅଭିଯୋଗ ହେଉଥିଲା ତାହା ଶେଷରେ ପ୍ରମାଣିତ ହେଲା, ଆଉ ଏହି ଫୋନ୍ କଲ୍ ରିପୋର୍ଟ ସବୁ ସତ ଖୋଲିବା ପରେ କାହିଁକି ତଦନ୍ତ ପ୍ରକ୍ରିୟା ଆଗକୁ ଯାଉନି, କାହିଁକି ମନ୍ତ୍ରୀ ପ୍ରତାପ ଜେନା ତଦନ୍ତ ପରିସରଭୁକ୍ତ ହେଉନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ମହଙ୍ଗାରୁ ଅଶିଷ ସାମଲଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।